ସତରେ ଏ ଦୁନିଆ ବଡ଼ ଅଜବ। ଯାହାକୁ ତୁମେ ଯେତିକି ନିଜର ଭାବିବ, ସେ ତୁମକୁ ସେତିକି ଧୋକା ଦେବ। ଯାହାକୁ ତୁମେ ଯେତେ ବିଶ୍ୱାସ କରିବ, ସେ ତୁମକୁ ସେତିକି ମିଛ କହିବ। ଯାହାକୁ ତୁମେ ଯେତେ ଭଲ ପାଇବା ଦେବ, ସେ ତୁମକୁ ସେତିକି ପ୍ରତାରଣା ଦେବ। ଆଉ ଯାହା ଆଖିରେ ତୁମେ ସ୍ୱପ୍ନ ଭରିବ ନା, ସେ ହିଁ ପ୍ରଥମେ ତୁମ ଆଖିରେ ଲୁହ ଦେବ। ଏ ଦୁନିଆଟା ହିଁ ଏମିତି, ସ୍ୱାର୍ଥରେ ସବୁକିଛି ଚାଲେ। କେହି କାହାର ମନ ଜିତି ପାରନ୍ତିନି। ବେଳେବେଳେ ଏମିତି ହେଇଥାଏ ବନ୍ଧୁ, ଆମେ ଯାହାକୁ ନିଜର ଭାବୁ ଆମ ମନ ଭିତରେ, ଯାହାକୁ ୱାନ୍ ସାଇଡ଼୍ ଲଭ୍ କୁହନ୍ତି, ଆମେ ଯାହାକୁ ଭଲ ପାଉଥାଉ, ତା ପଛରେ ଦୌଡ଼ୁଥାଉ, ବାର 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 ବହୁତ ଚେଷ୍ଟା ଚଲେଇଥାଉ, ଆମ ରାତି ଦିନ ଏକ କରିଦେଇଥାଉ ତାର ଭଲ ପାଇବାକୁ ହାସଲ କରିବା ପାଇଁ। କିନ୍ତୁ ତାର କିଛି ନଜର ନଥାଏ ଆମ ଉପରେ। ସେଇ ଟାଇମ୍ରେ ଆମ ପଛରେ ବି କେହି ଜଣେ ପଡ଼ିଥାନ୍ତି ଆମର ଟିକେ ଭଲ ପାଇବା ହାସଲ କରିବା ପାଇଁ, କିନ୍ତୁ ଆମେ ତାଙ୍କର ଭଲ ପାଇବାକୁ ପାଦରେ ଆଡ଼େଇ ଦେଇଥାଉ। କଥା କ'ଣ କି ବନ୍ଧୁ, ଆମେ କାହାକୁ ନିଜର ଭାବୁଛେ, ଆମେ କାହାକୁ ଭଲ ପାଉଛେ, ସେଇଟା ମ୍ୟାଟର ନୁହେଁ। ଆମକୁ କିଏ ଭଲ ପାଉଛି, ଆମକୁ କିଏ ନିଜର ଭାବୁଛି, ସେଇଟା ମ୍ୟାଟର। ଆଉ ଆପଣ ଥରେ ଆଗକୁ ଚାହିଁବା ପୂର୍ବରୁ ନିଜ ପଛକୁ ଦେଖନ୍ତୁ, ଆପଣଙ୍କ ପଛରେ କିଏ ଠିଆ ହେଇଛି। ଯିଏ ଆପଣଙ୍କ ପଛରେ ଠିଆ ହେଇଛି ନା, ସେ ଆପଣଙ୍କୁ ସାରା ଜୀବନ ପର୍ଯ୍ୟନ୍ତ ସାଥ ଦେଇ ଚାଲିବ। ଏଇଟା ପୁରା ଗ୍ୟାରେଣ୍ଟି ସହ କହିବି। ତେଣୁ ପ୍ରଥମେ ମଣିଷ ଚିହ୍ନିବାକୁ ଚେଷ୍ଟା କରନ୍ତୁ। କିଏ ଆପଣଙ୍କୁ ଭଲ ପାଉଛି ଦେଖନ୍ତୁ, ଆପଣ କାହାକୁ ଭଲ ପାଉଛନ୍ତି ସେଇଟା ନୁହେଁ। ତେବେ ଯାଇ ଆପଣ ନିଜ ଜୀବନକୁ ଖୁସିରେ ଜିଇଁ ପାରିବେ।